ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ, ଜଳ ଓ ସ୍ୱାସ୍ଥ୍ୟ ବିଭାଗ SDO ଅଶୋକ କୁମାର ଦୁଆରୀ। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ତଥା ବଲାଙ୍ଗୀର ଭିଜିଲାନ୍ସ ଟିମ୍ର ମିଳିତ ଉଦ୍ୟମରେ ଏହି ଚଢ଼ାଉ ହୋଇଛି। ତାଙ୍କ ଘର ଭୁବନେଶ୍ୱରରେ ଥିବାରୁ ଓ ସେ ସେଠାରେ ନଥିବାରୁ କେବଳ ତାଙ୍କ କାର୍ଯ୍ୟାଳୟ ସିଲ୍ ହୋଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଭିଜିଲାନ୍ସ DSP କାଦମ୍ବିନୀ ସାମଲ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। କୁମାର ଦେଉ ଦୁଆରୀ, ବାପା ନାଁ ହେଉଛି ଗୌରହରି ଦୁଆରୀ, ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWPH ସବ୍ ଡିଭିଜନ ବଲାଙ୍ଗୀରରେ ଜବ୍ କରୁଛନ୍ତି। କ'ଣ ପାଇଁ ଚଢ଼ାଉ ହେଉଛି? DA ଆଙ୍ଗଲରେ ତାଙ୍କର ସନ୍ଦେହ ହେଇକି ଇନକ୍ୱାରି ହୋଇ ଚାଲିଛି। ଭୁବନେଶ୍ୱର ଉଠିକି ମାରିଛନ୍ତି, ଭୁବନେଶ୍ୱର ସିଆଡ଼େ ତା'ର ମେନ୍ ରେସିଡେନ୍ସ ଅଫ୍ ଭୁବନେଶ୍ୱର ସିଆଡ଼େ ରେଡ଼୍ ହେଉଛି। ଏଠି ଯେହେତୁ ଅଫିସ୍ଟା ଅଛି, ଅଫିସ୍ରେ ରେଡ଼୍ କରିବା ପାଇଁ ଆସିଥିଲେ। କେତେଟା ଜାଗାରେ ମ୍ୟାଡ଼ାମ୍ ଚଢ଼ାଉ ହେଉଛନ୍ତି କହିପାରିବା? ନା, ମୁଁ ତ କହିପାରିବିନି ସେ ବିଷୟରେ। କ'ଣ କ'ଣ କାରଣ ଯୋଗୁଁ ତାକୁ ଚଢ଼ାଉଛନ୍ତି? କାରଣ ଆୟଭୂତ ସମ୍ପତ୍ତି ଉପରେ ଅଫିସ୍ ବି ସେ ଲକ୍ ଅଛି, ସେ ନାହାନ୍ତି, ସେଥିଲାଗି ଅଫିସ୍ରେ ସିଲ୍ କରାହେଇଛି। ବଲାଙ୍ଗୀର କେତେ ଜଣ ଟିମ୍ ଆସିଛନ୍ତି? କ'ଣ ତ ବଲାଙ୍ଗୀର ଗୋଟେ ଟିମ୍ ଆସିଛନ୍ତି, ଆଉ ଆମେ କୋଅପରେଟ୍ କରୁଛୁ ଅଫିସ୍ଟାକୁ ସର୍ଚ୍ଚ କରିବା ପାଇଁ। ଗୋଟେ ଟିମ୍ ଆସିଛନ୍ତି, ଆମେ କୋଅପରେଟ୍ କରୁଛୁ ବଲାଙ୍ଗୀର।